ଗୁରୁଜନଗଣ, ମୋର ସହପାଠୀ ସହପାଠିନୀ ତଥା ସ୍ନେହର ଭାଇ ଭଉଣୀ, ଆଜି ମୁଁ ଜଙ୍ଗଲ ବିଷୟରେ କିଛି କହୁଛି। କଥାରେ ଅଛି, ଜଙ୍ଗଲ ମେ ମଙ୍ଗଲ ହେ। ଅର୍ଥାତ୍ ଯେଉଁଠି ଜଙ୍ଗଲର ପରିମାଣ ଅଧିକ, ସେ ଅଞ୍ଚଳର ସେତେ ମଙ୍ଗଳ ସାଧନ ହୁଏ। ଆମ ସବୁଜ ବନାନୀ ପ୍ରାକୃତିକ ଶୋଭାବର୍ଦ୍ଧନ କରେ। ଜଙ୍ଗଲ ଯୋଗୁଁ ଅମ୍ଳଜାନ ମିଳିପାରୁଛି, ଯାହାକୁ ଗ୍ରହଣ କରି ପ୍ରାଣୀ ଜଗତ ତିଷ୍ଠି ରହିପାରୁଛି। ପ୍ରାଣୀମାନଙ୍କର ଜୀବନ ସ୍ୱରୂପ ଜଳ ଏହି ଜଙ୍ଗଲ ଯୋଗୁଁ ହିଁ ମିଳିପାରୁଛି, ଯାହାର ଉପଯୋଗ କରି ମଣିଷ ତଥା ପଶୁପକ୍ଷୀ ନିଜର କାଳଯାପନ କରୁଛନ୍ତି। ମାତ୍ର ଆଜି ଆମେ ନିଜର ସ୍ୱାର୍ଥ ସାଧନ ପାଇଁ ଅନ୍ଧ ସାଜିଛୁ, ଜଙ୍ଗଲର ଛେଦନ କରି ଚାଲିଛୁ। ତେଣୁ କୁହାଯାଇଛି, ଆପଣା ହସ୍ତେ ଜିହ୍ୱା ଛେଦି କି ଅଛି ତାର ପ୍ରତିବାଦୀ। ଯଦି ଏହିପରି ଅବିଚାରିତ ଭାବେ ଜଙ୍ଗଲକୁ କାଟି ଚାଲିଥିବା, ତେବେ ଦିନ ଆସିବ ପୃଥିବୀରୁ ଜଙ୍ଗଲ ସମ୍ପୂର୍ଣ୍ଣ ଲୋପ ପାଇଯିବ ଓ ପରେ ଏହାର ପ୍ରତିକାର ବ୍ୟବସ୍ଥା କିଛି ନଥିବ। ଅମ୍ଳଜାନ ଭାବରେ ପୋକ ମାଛି ପରି ମଣିଷ ତଥା ଅନ୍ୟାନ୍ୟ ପ୍ରାଣୀମାନେ ଜୀବନ ହାରିବେ। ଆଜି ଜଙ୍ଗଲର ବିଧ୍ୱଂସ ଯୋଗୁଁ ଜଙ୍ଗଲ କାନ୍ଦି ଉଠୁଛି ବୋଲି କୁହାଯାଇଛି। ତେଣୁ ଆମେ ଏବେଠୁ ସଚେତନ ରହିବା ଓ ବୃକ୍ଷରୋପଣ କରିବା। କରି ପୃଥିବୀକୁ ବଞ୍ଚାଇବା ଏବଂ ଆମେ ମଧ୍ୟ ବଞ୍ଚିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଜଙ୍ଗଲ ବିଷୟରେ ଆମର୍ ବକ୍ତବ୍ୟ କେମିତି ଲାଗିଲା, ଆମର୍ ବକ୍ତବ୍ୟଟା ପ୍ଲିଜ୍ କହିବେ। ଆଉ ଭଲ୍ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ଆମର୍ ମଞ୍ଜୁ ମ୍ୟାମ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ବେଶୀ ସେ ବେଶୀ ସେୟାର କରିବେ ସାଙ୍ଗସାଥିମାନଙ୍କ ସାଙ୍ଗେ। Thanks for watch. Thank you.